ବସ୍ତା ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବେ ବସ୍ତାର ତିନୋଟି ସ୍ଥାନରେ ଚଢ଼ଉ କରି 44 ଲିଟର ଚୋରା ବିଦେଶୀ ମଦ ଜବତ ସହିତ ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁସାରେ, ବସ୍ତା ଅଞ୍ଚଳର ବିଭିନ୍ନ ଢାବା, ହୋଟେଲ, ଛୋଟ ଛୋଟ ଦୋକାନରେ ଚୋରାରେ ଦେଶୀ ଏବଂ ବିଦେଶୀ ମଦ କାରବାର ହେଉଥିବା ସୂଚନା ମିଳିଛି। ତେବେ ଆଜି ସକାଳେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବସ୍ତା ଅବକାରୀ ବିଭାଗ ବସ୍ତା ଥାନା ମଥାନୀ ନିକଟରେ ଚଢ଼ଉ କରି 6 ଲିଟର 500 ଗ୍ରାମର ଅର୍ଥାତ୍ 10 ବୋତଲ ବିୟର ଜବତ କରିବା ସହିତ ଜଣକୁ ଗିରଫ କରିଛି। ସେହିପରି 16 ନମ୍ବର ଜାତୀୟ ରାଜପଥ ବାରିକ ଢାବାରେ ଚଢ଼ଉ କରି 11 ଲିଟର 700 ଗ୍ରାମ ଅର୍ଥାତ୍ 18 ବୋତଲ ବିୟର ଏବଂ 4 ଲିଟର 140 ଗ୍ରାମ ଅର୍ଥାତ୍ 23 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛି। ସେହିପରି ମୋବାଇଲ ସ୍କ୍ୱାଡ୍ 16 ନମ୍ବର ଜାତୀୟ ରାଜପଥ କାଳିଜାଇ ହୋଟେଲରେ ଚଢ଼ଉ କରି 13 ଲିଟର ଅର୍ଥାତ୍ 20 ବୋତଲ ବିୟର ଏବଂ 7 ଲିଟର 200 ଗ୍ରାମ ଅର୍ଥାତ୍ 40 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ମଥାନୀ ଗ୍ରାମର ଭାଗବତ ମହାପାତ୍ରଙ୍କ ପୁଅ ସୁଶାନ୍ତ ମହାପାତ୍ର, ଅମରଦା ରୋଡ ଅକ୍ଷୟ ସିଂଙ୍କ ପୁଅ ଗିରିଜାନନ୍ଦନ ସିଂ ଏବଂ ବାହାରଦା ଗ୍ରାମର ହରିଶ୍ଚନ୍ଦ୍ର ଘୋଷଙ୍କ ପୁଅ ସୁଶାନ୍ତ ଘୋଷ ବୋଲି ଜଣାପଡ଼ିଛି। ଏନେଇ ବସ୍ତା ଅବକାରୀ ଥାନାରେ 1/2/23ର ଦୁଇଟି ମାମଲା ରୁଜୁ ହେବା ସହିତ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ 5/23ର ମାମଲା ରୁଜୁ ହୋଇ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉ ସମୟରେ ମୋବାଇଲ ସ୍କ୍ୱାଡ୍ର ଅଧିକାରୀ ଭକ୍ତଚରଣ ସ୍ୱାଇଁ, କନେଷ୍ଟବଳ ରଶ୍ମିରେଖା ପାତ୍ର ଏବଂ ପଙ୍କଜ ମହାନ୍ତି ରହିଥିବା ବେଳେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଅଧିକାରୀ ସୁରଜ କୁମାର ଟିଗ୍ଗା, କନେଷ୍ଟବଳ କୁମୁଦିନୀ ସୋ ଏବଂ ତପନ ମଲ୍ଲିକ ରହିଥିଲେ। ମୋ ନାଁ ସୁରଜ କୁମାର ଟିକା, ଓଆଇସି, ବସ୍ତା ଏକ୍ସାଇଜ୍ ଷ୍ଟେସନ, ବାଲେଶ୍ୱର। ଆଜି ଆମ ମୋବାଇଲ ସ୍କ୍ୱାଡ଼ ଓ ବସ୍ତା ଏକ୍ସାଇଜ୍ ଷ୍ଟେସନର ମିଳିତ ଚଢ଼ଉରେ ଆଜି ଆମେ ତିନି ଜାଗାରେ ରେଡ଼୍ କରିଛୁ। ପ୍ରଥମଟା ମଥାନୀ ଅଞ୍ଚଳରେ ଗୋଟେ ପ୍ରଥମ ରେଡ଼୍ ହେଇଛି, ତାପରେ ବାରିକ ଢାବା ସମ୍ମୁଖରେ ଓ ତୃତୀୟଟା ଆମର କାଳିଜାଇ ଢାବା ସାମ୍ନାରେ। ଟୋଟାଲ୍ ଆମ ପ୍ରଥମ ଇଏରେ ହେଇଛି 7.2 ଲିଟର ଆଇଏମ୍ଏଫ୍ଏଲ୍ ଆଉ 13 ଲିଟର ବିୟର୍। ଦ୍ୱିତୀୟ କେସ୍ରେ ଆମର ହେଇଛି 6.5 ଲିଟର ବିୟର୍। ତୃତୀୟ କେସ୍ ଆମର ହେଇଛି 4.14 ଲିଟର ଆଇଏମ୍ଏଫ୍ଏଲ୍ ଓ 11.7 ଲିଟର ବିୟର୍। ଆନୁମାନିକ ତାର ତ ହିସାବ ହେଇନି। ବିଭିନ୍ନ ସାର୍, ବିଭିନ୍ନ ସ୍ଥାନ ଢାବା ଫାବାରେ ଆହୁରି ସାର୍ ଅନେକ ସ୍ଥାନରେ ହେଉଛି ମଦ କାରବାର। ଆଜ୍ଞା। ଅନୁଷ୍ଠାନ ନିଆଯିବ? ତା ଆମେ ଯେତେକ ସବୁ, ପ୍ରଥମେ ତ ଆଜି ତିନିଟା ଢାବାରେ ଆମର ରେଡ଼୍ ହେଇଛି। ଆଉ ଆମେ ଆଗାମୀ ଦିନରେ ଯେତେ ଢାବା ସବୁ ଆମେ ରେଡ଼୍ କରିବୁ ନିହାତି। ଏନ୍ଏଚ୍ 60 ସାଇଡ଼୍ ଢାବା ଯେତେକ ମଦ ବିକ୍ରି ହେଉଛି, ଆମେ ସବୁ ରେଡ଼୍ କରାଯିବ। ଗୋଟେ କେଉଁ କେଉଁ ଜାଗାରେ ବି ପାନ ଦୋକାନରେ ବି ମିଳୁଛି। ହଁ। ୟା ଉପରେ କ'ଣ ପଦକ୍ଷେପ ନେବା? ଆମେ ଆଗାମୀ ଦିନରେ ଇନଫର୍ମେସନ୍ ନେଇ ତା ରେଡ଼୍ କରିବୁ ଆଉ। ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।